ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା, ଅନ୍ୟପଟେ ନଦୀରେ ବନ୍ୟା ଜଳ ନିଶ୍ଚିନ୍ତ ଭାବରେ କହିବି କରି ଅସହାୟ ପରିବାରଙ୍କ ଦୁର୍ଦ୍ଦଶା ବଢ଼େଇ ଦେଇଛି, ଦୁଃଖ ବଢ଼େଇ ଦେଇଛି ଏବଂ ନିର୍ଯାତିତ ମଧ୍ୟ ସେମାନେ ହେଉଛନ୍ତି। କାରଣ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ରାଶି ସେମାନଙ୍କ ପାଖରେ ପହଞ୍ଚି ପାରୁନି ଏବଂ ସରକାରଙ୍କର କୌଣସି କର୍ମଚାରୀ ସେମାନଙ୍କୁ ସମବେଦନା ଜଣାଇବା ମଧ୍ୟ ଆସିନାହାନ୍ତି। ତେବେ ସିଧାସଳଖ ଆମେ କଥା ହେବା, ଆମେ ଅଛୁ ବର୍ତ୍ତମାନ ପରୁକୁଳା ପଞ୍ଚାୟତ, ଯେଉଁଟା ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ପରୁକୁଳା ପଞ୍ଚାୟତର ଆଙ୍କୋ ଗାଁରେ ଅଛୁ। ତେବେ ଏହି 25 ପରିବାର ନିଶ୍ଚିନ୍ତ ଭାବେ କହିବା ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି। ତେବେ ଚିତ୍ରପତଳା ନଦୀରେ ବନ୍ୟାଜଳ ଆସିଛି, ବନ୍ୟାଜଳ ଯେତେବେଳେ ଆସିଛି ଅନ୍ୟପଟେ କହିବା ଯେଉଁ ବାଘେଣୀ ନଦୀରେ ବର୍ତ୍ତମାନ ପାଣି ମଧ୍ୟ ଆସିଛି, ବର୍ଷା ଜଳ ବର୍ତ୍ତମାନ ଗହଗା ପାଟକୁ ଘେରି ରହିଛି। ତେବେ ଏମାନେ ବର୍ତ୍ତମାନ ଯାତାୟତ କରିପାରୁନାହାନ୍ତି, ବାହାରି ପାରୁନାହାନ୍ତି। ତେବେ ଏଇ ଯେଉଁ ଦୀପ ରହିଛି ଆଙ୍କୋ ଦୀପରେ ସେମାନେ ରହିଛନ୍ତି। 25 ପରିବାରର 100 ଉର୍ଦ୍ଧ୍ୱ ସାଧାରଣ ଜନତା ଏଠି ବସବାସ କରୁଛନ୍ତି। ତେବେ କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସ୍ଥିତି କେମିତି ରହିଛି? ସ୍ଥିତି ତ ଆମର ବର୍ତ୍ତମାନ ଇଏ ପାଣି ଘେରରେ ଆମେ ଅଛୁ, ପଦାକୁ ଏପର୍ଯ୍ୟନ୍ତ ବାହାରି ପାରୁନୁ। ଯେଉଁ ଇଏ ଯେଉଁ ନଦୀବନ୍ଧ ସେପଟରେ ଯେଉଁ ବାଘେଣୀ ସୁଇସି ଗେଟ୍ଟା ପଡ଼ିଛି, ହାରାହାରି ସେଠି ବିଲରେ 10 ଫୁଟ ଭଳିଆ ପାଣି ଧାନ କିଆରି ଉପରେ ଅଛି, ଆଉ ହାରାହାରି ଆଜିକି 10-12 ଦିନ ହେଲା ବୁଡ଼ିକିରି ରହିଲାଣି। ଆଉ ଏପଟରେ ତ ଆମର ପାଣି ଘେରରେ ଆମେ ଅଛୁ, ଆମେ ପଦାକୁ ବାହାରି ପାରୁନୁ। ଏପର୍ଯ୍ୟନ୍ତ ପ୍ରଶାସନ ବି ଆମ ପାଖରେ ପହଞ୍ଚିନି, ନା କିଛି ସରକାରୀ ସହାୟତା ମିଳିପାରୁନି। ଆଉ ବର୍ତ୍ତମାନ ଆମେ ନିରାଶ୍ରୟ ହୋଇକି ବସିଛୁ, ତେଣୁ ଆମେ ଗଣମାଧ୍ୟମରେ ଆମେ ଜଣାଉଛୁ, ପ୍ରଶାସନ ଇଏ ବାବଦରେ କିଛି ଆମକୁ ସଚେତନ ହେଇ ଆମକୁ ଟିକେ ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ। ତ ନିଶ୍ଚିନ୍ତ ଭାବରେ କହୁଥିଲେ କିଭଳି ପ୍ରଶାସନ ତାଙ୍କ ପାଖରେ ପହଞ୍ଚିପାରୁନି ଏବଂ ସେ ଗଣମାଧ୍ୟମ ହିସାବରେ ପ୍ରଶାସନକୁ ଚେତାଇ ଦେଉଛନ୍ତି ଏବଂ ମଧ୍ୟ ନିବେଦନ କରିଛନ୍ତି ତାଙ୍କୁ କିଭଳି ସହାୟତା। ତେବେ ମହିଳାମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, କ'ଣ କହିବା ମାଉସୀ, କେମିତି ରହୁଛନ୍ତି ଆପଣ, କ'ଣ କହିବେ? ପାଣି ଘେରରେ ଆମେ ଅଛୁ, ବର୍ଷା ହେଲାଣି 8 ଦିନ ହେଲା, ଚାଳ ଘର ସବୁ ଭାଙ୍ଗି ଘୁଷୁରି ପଡ଼ିଲାଣି, ଆଉ ଫସଲ କୁକୁଡ଼ା ସବୁ ବୁଡ଼ି ଯାଇଛି, ଆଉ ଆମେ ଦୋକାନ ବଜାରକୁ ଯାଇପାରୁନୁ, ସେମିତି ହଇରାଣ ହେଇ ଘର ଭିତରେ ଅଛୁ, ଆଉ ବାହାରକୁ ଯାଇପାରୁନୁ, ପାଣି ପୁରା ବୋଝେଇ ହେଇଛି ଘର ଚାରିପଟ ଯାକ। ଆଉ କ'ଣ କହିବେ ମା, କେମିତି ଅଛନ୍ତି ଆପଣ? ତ ଅସୁବିଧାର ସମ୍ମୁଖୀନ ହେଉଛୁ, ଆମ ସବୁବେଳ ପାଇଁ ଜଳବନ୍ଦୀରେ ରହିଛୁ, ଆଉ ଆମକୁ ପ୍ରଶାସନ କିଛି ଗୋଟେ ଘର ଭାଙ୍ଗି ଯାଉଛି, କିଛି ଗୋଟେ ଆବାସ ଯୋଜନା କିଛି ଦେଉନାହାନ୍ତି, ଆମେ କେତେ ଅସୁବିଧାରେ ଚଳୁ ଘର ଭିତରେ ରହିଛୁ। ପ୍ରତିବର୍ଷ ବନ୍ୟା ଆସିଲେ ଏଇ ଯେଉଁ 25 ପରିବାରଙ୍କର କଚା ଘର ଭାଙ୍ଗିଯାଏ, ଚାଳ ଛପର ଘର ଉଡ଼ିଯାଏ, ତେବେ ପ୍ରଶାସନ ତରଫରୁ ଏମାନେ ବାରମ୍ବାର ଯେତେବେଳେ ବିଡ଼ିଓଙ୍କ ପାଖକୁ ଯାଆନ୍ତି, ବିଧାୟକଙ୍କ ପାଖକୁ ଯାଆନ୍ତି, ସରପଞ୍ଚଙ୍କୁ ନିବେଦନ କରନ୍ତି, ତେବେ ଏମାନଙ୍କ ଗୁହାରି କେହି ଶୁଣନ୍ତିନି, ଏମାନଙ୍କୁ ଗୃହ ଯୋଗାଇ ଦିଆଯାଇନି, ତା ଯାହାଫଳରେ ପ୍ରତିବର୍ଷ ଏମାନେ ଦୁର୍ଦ୍ଦଶାରେ ଭୋଗୁଛନ୍ତି। ତେବେ ସିଧାସଳଖ ଜଣେ ଯୁବକ ଅଛନ୍ତି, ତାଙ୍କ ସହିତ କଥା ହେବା, କ'ଣ କହିବେ ବର୍ତ୍ତମାନ ଯେଉଁ ଆପଣମାନେ କେମିତି ଅଛନ୍ତି ଆଉ କ'ଣ କହିବେ? ନାଇଁ ସାର୍, ଆଜ୍ଞା ବହୁତ ଅସୁବିଧାରେ ଅଛୁ, ଜଳବନ୍ଦୀ ଭିତରେ ଆଗପଟରେ ପାଣି, ପଛପଟରେ ପାଣି। ଦେଖନ୍ତୁ କୁହନ୍ତୁ ଆଜ୍ଞା, ଏପଟରେ ଆମର ପନିପରିବା ଭେଣ୍ଡି କଖାରୁ ନାଉ ସବୁ କିଛି ହେଇଥିଲା, ପାଇଗଲା, ଆଉ ସେପଟେ ଧାନ ବି ବହୁତ କିଛି ନଷ୍ଟ ହେଇଗଲା, ଏମିତି ଅସୁବିଧାରେ ଅଛୁ ଆଉ। ଆଉ କ'ଣ କହିବେ ସରକାରଙ୍କୁ? ସରକାର ତ ଏପର୍ଯ୍ୟନ୍ତ ଆମ ପାଇଁ କିଛି ସାହାଯ୍ୟ ବି ନାହିଁ, ଦେଖନ୍ତୁ ଆଉ ପୁଟେ ଖଣ୍ଡେ ପାଣି ଅଛି ଢଳେଇରେ ଘରେ ପଶିଯିବ, ଆମ ପାଖକୁ ଏପର୍ଯ୍ୟନ୍ତ ବି ପ୍ରଶାସନ ଆସିନି। ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, କ'ଣ କହିବେ ଆଜ୍ଞା, କ'ଣ କହିବି, କେମିତି ଅଛନ୍ତି ଆପଣମାନେ? ଏମିତି ଅସୁବିଧାରେ ଅଛୁ, ଆଉ ବର୍ଷା ହେଉଛି, ବଢ଼ି ହେଉଛି, ଏମିତି ସବୁ ଅସୁବିଧାରେ ରହିଛୁ ଆଉ। ଆପଣ କ'ଣ ଆବାସ ଗୃହ ମିଳିନି, ଘର ମିଳିନି? ନା ନା। କେତେ ବର୍ଷ ହେଲା ଆପଣଙ୍କୁ ପାଇନାହାନ୍ତି ଘର? ଘର ତ ଆମେ ବିଲକୁଲ ପାଇନୁ, ଆଉ କେତେ ବର୍ଷ କ'ଣ? ନିଶ୍ଚିନ୍ତ ଭାବରେ କହିବି, ଜଣେ ବରିଷ୍ଠ ବ୍ୟକ୍ତି 80 ଉର୍ଦ୍ଧ୍ୱ ଜଣେ ବ୍ୟକ୍ତି ନିଶ୍ଚିନ୍ତ ଭାବେ କହିବି, ତାଙ୍କର ଘର ତାଙ୍କୁ ମଧ୍ୟ ଆବାସ ଯୋଜନାରେ ସାମିଲ କରାଯାଇନି। ଗୋଟେ ବାସ୍ତବ କ୍ଷେତ୍ରରେ ସରକାରଙ୍କ ଯୋଜନା କେତେ ସଫଳ ହେଉଛି ଗ୍ରାମାଞ୍ଚଳର ଚିତ୍ର ଆମେ ଦେଖାଉଛୁ, ଗ୍ରାମାଞ୍ଚଳର ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଆପଣଙ୍କୁ ଶୁଣାଉଛୁ। ତେବେ କ'ଣ କହିବେ ଆପଣ, ମଧ୍ୟ ଜଣେ ବରିଷ୍ଠ ବ୍ୟକ୍ତି ଅଛନ୍ତି, ଯେଉଁ ବନ୍ୟା ପ୍ରତିବର୍ଷ ଆସୁଛି, କେମିତି କ'ଣ ରହୁଛନ୍ତି? ନିଶ୍ଚିନ୍ତ ଭାବେ କହିବେ, ଏଇ ଗାଁର ଯେଉଁ ବରିଷ୍ଠ ବ୍ୟକ୍ତିମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମହିଳାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯୁବକମାନଙ୍କର ପ୍ରତିକ୍ରିୟା, ପରିବାର କିଭଳି ଭାବେ ଚଳିବ ଜଳବନ୍ଦୀରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିପାରୁନି। ତେବେ ବାସ୍ତବ କ୍ଷେତ୍ରରେ ଯେତେବେଳେ ସରକାରଙ୍କ ଯୋଜନା ମାଳମାଳ ରହୁଛି, ଗରିବ ଲୋକଙ୍କ ପାଖରେ ପହଞ୍ଚୁନି, ତେବେ ପ୍ରତିବର୍ଷ ବନ୍ୟା ବାତ୍ୟା ଏବଂ ଦୁର୍ବିପାକରେ ଏହି ଗରିବ ପରିବାରମାନେ ନିଷ୍ପେଷିତ ଏବଂ ନିର୍ଯାତିତ ଅବସ୍ଥାରେ ନିଜ ଜୀବନ ବିତାଉଛନ୍ତି। ତେବେ ସରକାର ଡିନିୟମ ପିଟୁଛନ୍ତି, ପେଶା ଘର ଭଙ୍ଗା ଯାଇଛି, ହଜାର ହଜାର
पक्का गृह दि जाएगी तेज आम कह प्रधानमंत्री आवास ठू आरंभ कर विजु पक्का गृह ठू आरंभ कर समस्त योजना एम पाखे पहुँची पार नहीं तेरे वास्तव क्षेत्र में किए नौ पक्का गृह एने साधारण उठू प्रश्न तेज कह जो रही बन्या जल रही बन्या जल घेरें रही साधारण जनता तेज एम पाखे प्रशासन केवे पहुँच एने केन्द्रापड़ा जिला साधारण जनता उठू प्रश्न केन्द्रापड़ा प्रभात लेंगा तो अर्गस न्यूज़।